ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ଯେତିକି ଲେଟ୍ ହେଇ ହେଇ ଯାଉଛି, ତ ସେତିକି ସବୁକିଛି ଗୋଟେ ପ୍ରତ୍ୟେକ ଦିନ ଡେଲି ଡେଲି ଗୋଟେ ଗୋଟେ କ୍ଷୀର ବାହାରୁଛି। ତ ତାରି ଭିତରେ ବର୍ତ୍ତମାନ ଗୋଟେ କଥା ଆସିକି ପହଞ୍ଚି, କାହିଁକି ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କୁ ରାତି ଡ୍ୟୁଟି ଦେଉଥିଲେ ଡିଏଫ୍ଓ? କାରଣ ବର୍ତ୍ତମାନ ଯେଉଁ ତିନି ଜଣ ଅଛନ୍ତି ମୁଖ୍ୟ ଅଭିଯୁକ୍ତ କହିପାରିବା ଆମେ, ଯେ ଡିଏଫ୍ଓ ରହିଛନ୍ତି, ଆଉ ରହିଛନ୍ତି ବିଦ୍ୟାଭାରତୀ ରହିଛନ୍ତି, ଆଉ ଯିଏ ରହିଛନ୍ତି ଆଉ ରହିଛନ୍ତି ରୋଷେୟା, ଏଇ ତିନି ଜଣଙ୍କୁ ବର୍ତ୍ତମାନ ଦୁଇ ଜଣଙ୍କୁ ଜେରାକ୍ସ ଚାଲିଛି, ଆଉ ଯିଏ ଦେଇଛନ୍ତି ଡିଏଫ୍ଓ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା ହୋଇନାହିଁ। କାରଣ କିଛି ଦିନ ପୂର୍ବରୁ ସୌମ୍ୟଙ୍କ ସହ ଗଣ୍ଡଗୋଳ ପରେ ଶଙ୍ଖା ସିନ୍ଦୁର ଭାଙ୍ଗି କେଉଁଆଡ଼େ ଚାଲିଯାଇଥିଲେ ବିଦ୍ୟାଭାରତୀ, ଆଉ ପରବର୍ତ୍ତୀ ସମୟରେ ପତ୍ନୀଙ୍କୁ ଡିଏଫ୍ଓ ବାସଭବନରେ ଠାବ କରାଯାଇଥିଲା। ଏମିତିକି ଏସିଏଫ୍ ସୌମ୍ୟ ରଞ୍ଜନଙ୍କୁ ଡିଏଫ୍ଓ ରାତି ଅଧିଆ ଡ୍ୟୁଟି ପକାଉଥିଲେ, କାହିଁକିନା ଆଉ ସୌମ୍ୟଙ୍କ ଅନୁପସ୍ଥିତିରେ ଡିଏଫ୍ଓ ଏବଂ ବିଦ୍ୟାଭାରତୀ ମୌଜ କରିବାର ଅଭିଯୋଗ କରିଛନ୍ତି, ଯାହା ସୌମ୍ୟଙ୍କ ପରିବାର ଲୋକେ। ସେପଟେ ସୌମ୍ୟଙ୍କ କିନ୍ତୁ ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ଉଭୟ ଡିଏଫ୍ଓ ଓ ଏସିଏଫ୍ ଏବଂ ତାଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ କଲ୍ ଡିଟେଲ୍ସ ଟୁର୍ଲକୁ ତନାଘନା କରୁଛି ଗଜପତି ପୁଲିସ। କ୍ରାଇମବ୍ରାଞ୍ଚ ଆଉ ବାରିପଦାରୁ ତଦନ୍ତକାରୀ ଦଳ ଫେରିବା ପରେ ତଦନ୍ତ ପ୍ରକ୍ରିୟା ଆଗେଇଛି ବୋଲି ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ କହିଛନ୍ତି। ତ କଥା ଉଠୁଛି, କାହିଁକି ସୌମ୍ୟ ରଞ୍ଜନଙ୍କୁ ରାତି ଡ୍ୟୁଟି ଦେଉଥିଲେ ଡିଏଫ୍ଓ? କ'ଣ ପରିବାର ଲୋକ ଯାହା ଅଭିଯୋଗ ଆଣିଛନ୍ତି ସେଇଟା କ'ଣ ସତ? ନିଶ୍ଚିତ ଭାବରେ ଯଦି ସତ ନୁହେଁ ତାହେଲେ ରାତି ଡ୍ୟୁଟି କାହିଁକି ଦିଆଯାଉଥିଲା? ଯେତେବେଳେ ସୌମ୍ୟ ରଞ୍ଜନ ପଳାଇ ଯାଉଥିଲେ ତାପରେ କ'ଣ ଡିଏଫ୍ଓ ଆସୁଥିଲେ ସୌମ୍ୟ ରଞ୍ଜନଙ୍କ ଘରକୁ? କାରଣ ସୌମ୍ୟ ରଞ୍ଜନଙ୍କର କ୍ୱାର୍ଟର ଆଉ ଡିଏଫ୍ଓର ଯେଉଁ ଡାକ ବଙ୍ଗଳା ଆମେ କହିପାରିବା କ୍ୱାର୍ଟର ସାମ୍ନାସାମ୍ନି ଯେଉଁଟା ଆମେ କହିପାରିବା ରହିଛି, ତ ଯେଉଁପଟେ ସେ ପଛପଟେ ଗେଟ୍ କରିଥିଲେ ଦୁଇ ମାସ ପୂର୍ବରୁ କାନ୍ଥକୁ ଭଙ୍ଗା ହୋଇକି ଗେଟ୍ କରାଯାଇଥିଲା, ନିଶ୍ଚିତ ଭାବରେ କିଛି ନା କିଛି ଡାଉଟ୍ କରାଯାଉଛି, ଏହାକୁ ନେଇକି ସନ୍ଦେହ ପଡ଼ୁଛି। ତ ଆପଣଙ୍କ ମତରେ କ'ଣ ରହୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।